କର୍ଣ୍ଣ ପିଚାଶୁନି ଦେବୀ ଅଙ୍କ ଜପ କରିବା ପାଇଁ ନିମ୍ନଲିଖିତ କଳା ବ୍ୟବହାର କରି ତାଙ୍କୁ ଉପାସନା କରାଯାଇପାରେ। 1. ବିଧି ବ୍ୟବସ୍ଥା। ପ୍ରଥମେ ସ୍ନାନ କରି ଶୁଦ୍ଧ ଓ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ। ଏକ ସୁନ୍ଦର ଠାରେ ବସି ପୂଜା ଦେବାସ୍ଥାନରେ ସୁନି ଦେବୀଙ୍କ ଛବି କିମ୍ବା ମୂର୍ତ୍ତି ରଖି ତାଙ୍କୁ ଦୀପ, ଧୂପ, ଫୁଲ ଆଦି ସମର୍ପଣ କରନ୍ତୁ। ଦେବୀଙ୍କ ପ୍ରତି ମନେ ଭାବରେ ଶରଣାଗତ ଅବସ୍ଥାରେ ଥାନ୍ତୁ ଏବଂ ନିଶ୍ଚିତ କରନ୍ତୁ କି ସଂସାରିକ ବିଚାର ଆସି ମନକୁ ବ୍ୟାପୀ ନ କରିବ। 2. ମନ୍ତ୍ର ଜପ। କର୍ଣ୍ଣ ପିଚାଶୁନି ଦେବୀଙ୍କ ନିର୍ଦ୍ଦିଷ୍ଟ ମନ୍ତ୍ର ହେଉଛି ଓଁ କ୍ଲିଂ କର୍ଣ୍ଣ ପିଚାଶୁନି ଦେବୀ ସ୍ୱାହା। ଏହି ମନ୍ତ୍ର ଜପ କରିବା ପାଇଁ ଏକ ଜପମାଳା ବ୍ୟବହାର କରନ୍ତୁ। ଦୈନିକ 108 ବାର ଏହି ମନ୍ତ୍ର ଜପ କରିବା ସଫଳତା ଆଣିପାରେ। ଜପ କରିବା ବେଳେ ମନେ ଶାନ୍ତି ଧାରଣ କରିବା ଏବଂ ଦେବୀଙ୍କ ନାମରେ ଭକ୍ତି ଓ ଶରଣାଗତ ଭାବ ଧାରଣ କରିବା ଅତ୍ୟାବଶ୍ୟକ। 3. ଏହାର ଉପକାରିତା। କର୍ଣ୍ଣ ପିଚାଶୁନି ଦେବୀଙ୍କ ଉପାସନାରୁ ନେତ୍ର ପ୍ରଦୀକ୍ଷିତ କରିବାରେ ଏବଂ ସବୁ ପ୍ରକାର କଷ୍ଟ ଓ ବାଧାକୁ ଦୂର କରି ଜୀବନରେ ଶାନ୍ତି ଓ ଶୁଭତା ଆଣିବାରେ ସାହାଯ୍ୟ କରେ। ପ୍ରତିଦିନ ନିୟମିତ ଭାବେ ଏହି ମନ୍ତ୍ର ଜପ କରିଲେ କର୍ଣ୍ଣ ପିଚାଶୁନି ଦେବୀଙ୍କ ଆଶୀର୍ବାଦ ମିଳିବାର ସମ୍ଭାବନା ରହେ।